କୁହ। ଜାତୀୟ ପଶୁ କିଏ? ଜାତୀୟ ପକ୍ଷୀ କିଏ? ଜାତିର ପିତା କିଏ? ଜାତୀୟ ଫୁଲ ଜାତୀୟ ଫୁଲ ଜାତୀୟ ଫୁଲ ଜାତୀୟ ଖେଳ ଆଉ ଜାତୀୟ ପତାକା କିଏ? ଆଉ ଜାତୀୟ ସଙ୍ଗୀତ କ'ଣ? ଜାତୀୟ ସଙ୍ଗୀତ ଭାଇ ଗାଆନ୍ତି ଯେ ସ୍କୁଲର ହଁ କିସ ପାଇଁ ଆଗେ ଗୀତଟା କହିସାର କିସ ଗୀତ? ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଜନଗଣ ମନ କୁହ। ତୁ ଘୁଷୁରୀ ପରା କେହି ବେଳେ